হাই সাঙ্গমানে নমস্কার এবং জয় জগন্নাথ। আশা করছি আপনার সমস্তে বহুত ভালরে থিবে আউ ভালরে আছেন না নাই মতে কই দেবে। সকাল ও সকাল উঠিকি কাল রাতে এত জোরে বর্ষা হইলা কি দেখুন আপনার মানে মানে টিকে বর্ষা হয়ে গেল মানে টিকে খালো জায়গা তো পুরা পানি জমি যাই কিন্তু কাল রাতে কিন্তু বহুত জোরসে বর্ষা হয়েছে। কেতবে এটি চেন্নাইরে কোণ হচ্ছে ভগবান জানিয়ে কেতবে বর্ষা হয়ে যাচ্ছে তো কেতবে জোরে খরা হচ্ছে আউ সমস্তে শোইছন্তি ওইছেন মু আজি আগুয়া উঠি যাই আজ আকচুয়ালি আমার যাবার অছি একটু তো সেইগা মু সকাল সকাল উঠিকি বিরিয়ানি পাই সব পরিবাপত্র আগে ফাস্ট কাটিদেবি তাপরে এটি দিদি ভিজাইকি রাখিছি চণা আর এটি আমার পনির পনিরটা কাল রাতে বনিলা এই জিনিসটা আমার ডম্বল কোথায় বেজ হচ্ছে আপনার দেখুন এটি পনির কালু করি রাখলে আদিহে রাখবা দ্বারা আপনার তো জানছেন তার টিকি সেফ টিকি হয়েযাব তো সেই রক্ষা হয়েছি বৌল মু এটা উঠাই পড়ুনি। তারপরে আজ বিরিয়ানি ভেজ বিরিয়ানি বনাইবি আর নহলে মতো ননভেজর কিছু ইয়ে হুয়ে তো এটি মু বসাইছি পানি গরম করে সবুদিন সকাল উঠিকি গরম পানি মানে গরম পানি পিয়ে মানে এটা অভ্যাস গরম পানি নপিলে মানে মরিযি পুরাপুরি তো চালু তো সব কটাকটি করি আগুক আপনার প্রোসেস দেখাওছি। সবুদিন সকাল উঠিকি এমনি গোটে গ্লাস গরম পানি মানে উষুম পানি মুটি অধিক উষুম হয়ে গেল কেন ভিডিও করি এপরে সেপটে বহু গরম হয়ে গেল সমস্ত মুখে নখ উষুম পানি পিবা বহু জরুরি সাং মানে আপনার যদি পিউথে তাহলে মতো কমেন্টে জনাইবে যদি নপিউ থাকে তাহলে আজ পিবা আরম্ভ করে দিও ওকে। এবার সাং মানে পরিবাপত্র সব কটাকটি হয়ে রেডি হয়ে গেল আর যা সব আউ তো কিছু পরিবা কাটবে না এবে পনির খালি কাটিকি আর এবার পটে উঠে যাই ভাই কহিলা ভাই পটে তারপরে মু পটে সে আউ গোটে গেল আমি দ্বীপট আর সমস্ত শোয়েছেন ইয়ে কেবল উঠেছি গোটে লিটর ক্ষীরু আমার এতিকি পনির বাহার লা ଏମିତି କାଟିକି ଟିକେ ଖାଲି ସାଲ ଫ୍ରାଏ କରାହେବ ତାପରେ ପନିର ପଡ଼ିବ ଛୋଟ ଛୋଟ କରିବି ଛୋଟ ଛୋଟ କରିବି ସବୁ ହେଇଛି ସାଇଜ ହେଲେ ଆକୁ ଏମିତି ରଖିଦେବି ଯାଉଛି ଗାଧୁଆ ପିତା ସାରିବି ତାପରେ ଆଉ ସବୁ ପ୍ରୋସେସ୍ ଷ୍ଟାର୍ଟ ହେବ। ବର୍ଷା ହେଇକି ତାମିଲନାଡ଼ୁରେ ଆଉ କିଛି ଦିନରେ ଫ୍ଲଡ୍ ହେଇଯିବ ବୋଲି ଆଲର୍ଟ ଦେଇଛି ଗଭର୍ଣ୍ଣମେଣ୍ଟ। ଦିଦି ଏଠି କ'ଣ କରୁଛି ଚାଲ ଦେଖିବା କ'ଣ କରୁଛୁ କି ଠାକୁରଙ୍କୁ ଟିକେ ଭଲସେ ଡାକେ ପୁଣି ଆଜି ଯେମିତି ଫେରିକି ନ ଆସେ ଫେରିକି ଆସିଲେ ମୁଁ ଆସିବିନି ସେଠି ବସିବି ସମୋସା ନେଲୋ ସମୋସା ହେ ଶୋଇ ନଅଟା ଆଜି ଯାଇଛି ଶୋଇ ତେଣୁ ତେଣୁ ଇଏ ତିନିଟା ରାତିରେ ଉଠିକି ଝୁମୁରି ଚାଲି ଚାଲିକା କେତେ କାମ ସାରିଲେଣି ସେତିକି ପିସା ଚିନି ତିନିଟା ରାତିରେ ଉଠିଛି ଘରଟା ଯାକ ଏପଟ ସେପଟ ହେଉଛି ସେମିତି ତଳୁ ଫୁଲ ଆଣିଲାନି ଆପଣ ତ ଜାଣିଥିବେ ଏଇଟା ଲୁଣ ଏଇଟା ହେଉଛି ହଳଦୀ ଏଇଟା ହେଉଛି ଲଙ୍କା ପାଉଡର ଏଇଟା ହେଉଛି ଧନିଆ ପାଉଡର ଏଇଟା ହେଉଛି ବିରିୟାନୀ ମସଲା ଏଇଟା ମୁଁ କାଲି ଆମେ ଆଣିଥିଲୁ ବିରିୟାନୀ ମସଲା ତାକୁ ରେଡ଼ି କରିଦେଇଛି ଏକାଥରେ ସବୁ ପକାଇକି ଘାଣ୍ଟିଟା ଦେବି ଯଦି ଅଲଗା ଅଲଗା ପକାଇ ତାହେଲେ ଟାଇମ୍ ୱେଷ୍ଟ ହେବ ଏମିତି ଏକାଥରେ ସବୁ ସଜେଇକି ଏକାଥରେ ପକାଇକି ମ୍ୟାରିନେଟ୍ କରି ଗୋଳେଇ ହେଇକି ଖାଇଦେବ ଆଉ। ଏଠି ପରିବା ରେଡ଼ି ଆମର ମ୍ୟାରିନେଟ୍ ପାଇଁ ଆଉ ଏଠି କଟା ହେଇକି ଥୁଆ ହେଇଛି ପନିର ଛେନା ଅଦା ରସୁଣ ଅଦା ରସୁଣ ପେଷ୍ଟ ଟିକେ ପକାଇବୁ ସେଥିରେ ଆହୁରି ଏଇଠି ସେମାନେ ଠାକୁର ପୂଜା ସାରିକି ମୁଁ ଆସି ଉପମା ବନାଉଛି ସମସ୍ତଙ୍କ ପାଇଁ ଅଳ୍ପ ଅଳ୍ପ ଉପମା ଖାଇଦେବି ତାପରେ ବିରିୟାନୀ ଖାଇବେ ଆଉ ଏଠି ଚାଉଳ ବିରିୟାନୀ ଚାଉଳରେ ମୁଁ ପାଣି ପୁରେଇକି ବତୁରେଇ ଦେବି ପାଖାପାଖି ଅଧଘଣ୍ଟା ଖଣ୍ଡେ ବତୁରେଇ ଦେଲେ ତ ଚାଉଳ ଗୋଟା ଗୋଟା ହେଇକି ରହିବ ଜମା ବି ଭାଙ୍ଗିବନି। ତୁ ମସଲା ଢଙ୍ଗା ଭିତରେ ବିରିୟାନୀ ମସଲା କି ବିରିୟାନୀ ମସଲା ମାନେ ବିରିୟାନୀ ଟିକେ ବିରିୟାନୀ ମସଲା ଅଧିକ ପଡ଼ିଲେ ଭଲ ଲାଗିବ ଏଥିରେ ନୁହଁ ଅଲଗା ତାପରେ ତାପରେ ଧନିଆ ପତ୍ର ଓକେ ପୁଦିନା ପତ୍ର କିଣିକି ଆଣିଥିଲୁ ପୁଦିନା ପତ୍ର ଖାଲି ଗାଜର ଆଣିଲେ ବି ଦେଇଦେବି ଏ ବାହାର ପଟେ ଅଳିଆ ତାପରେ ଏଠି ଆମର ଗୁଲୁ ଗୁଲୁ ହବ ପରିବା ସବୁ ଗଲା ଆଉ ହାତ ସଫା କରିନି ନାଇଁ ବଢିଆ ଦେଖାନ୍ତୁ ପରିବା ବୁଝିଲେ ଖାଇବା ଟିକେ ବଢିଆ ବଢିଆ ନାଇଁ ବିରିୟାନୀ କେତେ ବାଟ ଗଲାଇ ଅଧ ଘଣ୍ଟା ଯାଇ ହେଇଛି ଆଉ ଟିକେ ପେଟ୍ରୋଲ ସରିଯାଇଛି
ଆଉ ଏଠି ବସିଛି, ଆଉ ସେପଟେ ମୁଁ ଛଣା ଛଣି କରିବି, ପିଆଜ ପନିର ଫ୍ରାଏ କରିବି, ଆଉ ଆଉ କ'ଣ କାଜୁ କିସମିସ ଫ୍ରାଏ କରିବି, ସବୁ ଫ୍ରାଏ କରିକି ରଖାହେବ, ତା'ପରେ ବଢ଼ିଆ ଘଣ୍ଟା ଖାଇକି ପୁଣି ବାହାରିବାର ଅଛି। ରୁଟି କାହିଁକି ଖାଇବ? ସେ ଦେଖେ ରାତି ପାଇଁ ନବୁ, ଆମେ ଖାଇବୁ ରୁଟି କ'ଣ ହେବେ କାଳ କାଳ। ଗଲା ପନିର ପଶିଗଲା, କ'ଣ ଗଲା କ'ଣ ଗଲା ଗଲା ପନିର ପଶିଗଲା ଭାଇ। ଏଥିରେ ତୋର ବା ଇଏ ରଖନ୍ତି, ନହେଲେ ମୁଁ ଇଏ କରନ୍ତି ସେ ଚବିଶ ନା ଅନ୍ତ ରଖନ୍ତି। ମୋର ପରିବାର ପଡ଼ିଯାଇଛି, ଆଉ ଘଣ୍ଟା ହେଇଯାଉଛି, ଗୋଡ଼ ଟେକି ଘଣ୍ଟେ ଜଣେ ଦେଖ, ଗୋଡ଼ ଟେକି ଘଣ୍ଟେ ହାତ ପାଉନି ଯେତେ ପାଉନି, ତୁ ଗେଡ଼ି ନୁହଁ ଏଇଟା ଉଞ୍ଚା। ତାପରେ ସେଠୁ ଗୋଡ଼ ମୋର ପିନ୍ଧା ହେଲା ଗୁଲୁ ଗୁଲୁ ହେଇକି ସବୁ ବିରିୟାନୀରେ ଲେୟା ଦେବା ପାଇଁ ଥୁଆ ହେଇଯାଇଛି ରେଡ଼ି ହେଇକି। ଆଉ ଏଠି ଏତେ ଜୋରେ ବାସ୍ନା ଆସୁଛି ଯେ ଆମେ ଖାଲି ହାଁ ହାଁ ହିଁ ବହିକି ସବୁ ଖାଇବୁ। ତାପରେ ପନିର ଟିକେ ଦେଇଦେଲି, ତାପରେ ଆଉ ସବୁ ପୁଦିନା ପତ୍ର, ଇଏ ଧନିଆ ପତ୍ର, ଆଉ କଞ୍ଚା ଲଙ୍କା ଦୁଇଟା, ଦୁଇଟା ନୁହଁ ଦୁଇ ଖଣ୍ଡ। ତାପରେ ଟିକେ କଲର୍ ଦେଇଦେବା, ମୁଁ ସେଠୁ ଅଳ୍ପ ହିଁ ଦେବି କଲର୍, କଲର୍ଟା ଏତେ ଖାଇବାକୁ ଭଲ ଲାଗିବ, ଖାଇବାକୁ ନୁହଁ ସବୁ ହିଁ ନାଲି ଖାଇଦେବ, ଅଳ୍ପ କଲର୍ ଦେଇଦେବି। ତାପରେ ଝାଳ ନାଳ ହେଇ ଯାଇଛି, ଆଉ ତାପରେ ବାସ୍ନା ତ ବହୁତ ବଢିଆ ଆସୁଛି। ମୁଁ ଆଗ ଭାତକୁ ଦମ ଦେଇଦେବି, ମାନେ ଦମ ଦେଇ ମାନେ ଘରେ ଯେତେବେଳେ ଥିଲା ମାନେ ଦମ ଦେଇ ଦେଇଥିଲି ଉପରେ ଟମାଟୋ ଦେଖିଏ, ଆଉ ଏଠି ଡବଲ ଥାଉ କିଛି ନାହିଁ, ଏଠି କ'ଣ ଗୋଟେ ଭାରି ଜିନିଷ ରଖିଥିଲା, ଆଉ ଡବଲ ନା ଡବଲଟା ଚାଲୁ ଦମ ଦେବା। ତାପରେ ଗଲେ ଗ୍ୟାସ ଉପରକୁ ବିରିୟାନୀ ଏମିତି ରଖିଦେବି ହାଇ ଫ୍ଲେମ୍ରେ 5 ମିନିଟ୍, ତାପରେ ଆଉ 10 ମିନିଟ୍ ଖଣ୍ଡେ 10-15 ମିନିଟ୍ ଖଣ୍ଡେ ରଖିଦେବି ହାଇ ଫ୍ଲେମ୍ରେ, ତାପରେ ହେଇଯିବ ରେଡ଼ି। ଆଉ ଅଟା ଫୁଟା ତରକାରୀ ଦିଅନ୍ତି, କିନ୍ତୁ ମୋତେ ସେମିତି ତ ଭଲ ଲାଗିବ, କାହିଁ ଭିତରେ ଅଟା ତରକାରୀ ମାନେ ତା ଭିତରୁ ଏୟାରଟା ପାସ୍ ନକଲେ ଭଲସେ ସିଝିବ ବୋଲିକା, ମାନେ ଦମଟା ଭଲ ଦିଆ ହବ। ବାହୁବଲି ବାହୁବଲି ସେଇଆକୁ ବା, ଆରେ ଓଜନ ଦରକାର, ଆରେ ଲେଖିବା ଟିକେ ନାହିଁ ରେ ରେଡ଼ି, ଏବେ ତିଆରି ହବ ଖାଲି ରାଇତାଟା। ଏବେ କ'ଣ ଶୋଇପଡ଼ିଲା କି କବିଲା ଭିଡ଼ିଓ କଲାଣି ଶୋଇପଡ଼ୁ, ହେଇ ଉଠିଲୁ ଗାଧେଇବୁ, ଭିଡ଼ିଓ କରୁନି ମୁଁ ଜମା ଅନ୍ କରୁନି, ଖାଲି ତତେ ଡରିବା ପାଇଁ କରୁଛି, ଖାଲି ତତେ ଡରଉଥିବୁ। ହେଇ ଭାଇ ତୋ ଫେଭରେଟ୍ ବ୍ଲଗର୍ କିଏ କହିବୁ ଟି ମାନେ ଟିକେ ଗଲା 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 ଗଲା, ତୁ ତ ତୋ ବଡ଼ ବ୍ଲଗର୍ଟା ଦେଖିନି, ହଁ ତୁ ତ ଇନଷ୍ଟାଗ୍ରାମ ଚଲେଇବୁ, ତୋର ୟୁଟ୍ୟୁବ ସିନା ଦେଖିଲେ ସିନା ବ୍ଲଗ୍ କରିବୁ। ତୋର ଫେଭରେଟ୍ ବ୍ଲଗର୍ କିଏ, ତୋର ଫେଭରେଟ୍ ବ୍ଲଗ୍ କିଏ ବ୍ଲଗର୍ ଭାରି ସେଇ ଭାଇ ତୋର କହ କହୁନୁ, ତୁ ତୋର ତ ବ୍ଲଗ୍ ଫ୍ଲଗ୍ କରୁନୁ, ତୋର କ'ଣ ଫେଭରେଟ୍ ବ୍ଲଗର୍ କ'ଣ କିଏ ହବ ଦେପାଣ୍ଡ, ଉଠୁଣୁ ଗାଧେଇବୁ, ବିରିୟାନୀ ଥଣ୍ଡା ହେଇଛି ଭଲ ଲାଗୁନି, ଚାଲ ଦେଖିବା ଦମ ଦେଇଥିଲି କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲ ଉଠିଗଲା କ୍ୟାମେରା ଅନ୍ କଲା ମାନେ ସିଆ ଆଠଟା ନୁହଁ, କାହିଁ ଶୋଇଛୁ ଗୋଟେ ପିଲା କେତେବେଳେ ଟାଇମ୍ ନାହିଁ ଟାଇମ୍ ନାହିଁ, ଆଜି ରବିବାର ବୋଲି ଶୋଇଛି କେତେବେଳେ ନାହିଁ, 10:09 ହେଲାଣି ଶୋଇଛି, ଉଠୁଠୁ ବିରିୟାନୀ ଖାଇବୁ ଉଡ଼ିଆ, ଦେଖିବା ଚାଲ ବିରିୟାନୀ କେତେ ବାଟ ଗଲାଣି, ଯଦି ପୋଡ଼ି ଫୋଡ଼ି ଯିବ ପୁଣି ଗଲା ଲୋ ଏଇଟା କିଏ ଏ କିଛି ହେଇନଥାଉ ଏ ମଣିଷ, କେତେ ଆଶା କରିଥିଲା ଟିକେ ଭାଇ ବାହାଘର ହବ, ଆଉ ଟିକେ ବରଯାତ୍ରୀ ଯିବି ଟିକେ ଆଗ ନାଚ ନଚାନଚି କରିବି ଟିକେ, ଦେଖିଲା ବେଳକୁ ଏଇଟା ବାହା ହେଉନି କିଛି କରୁନି, ଖାଲି ଆମକୁ ହଇରାଣ କରୁଛି, ଦେଖୁନ ସେତିକି କିଛି ଜାଣିନି ସାନ୍ତ ପିଲାଟା ଶୋଇ ପଡ଼ୁଛି, ସେତିକିବେଳୁ ଗାଧା ଗାଧା ବୋଲି କେତେ ଥର କହିବି ସାଙ୍ଗମାନେ, ଆମର ବିରିୟାନୀ ପୁରା ଯାଏ ଡି ବାସ୍ନା ତ ଆସୁଛି, କ'ଣ ପୋଡ଼ି ଯାଇଥିବ କି ଜଳି ଯାଇଥିବ ଭଗବାନ ଜାଣନ୍ତି, ପନିର ତ ଗୋଟେ ବାହାରିଲାଣି, ଉପରୁ ସବୁ ଆପଣମାନେ ଦେଖିପାରୁଥିବେ କେମିତି ଦେଖାହଉଛି, ଦେଖାହଉଛି ଭଲସେ ସମସ୍ତଙ୍କ ପାଇଁ ରେଡ଼ି ହେଇଛି, ଦେଖା ତ ଯାଉଛି ଭଲ କିନ୍ତୁ ଭଲ ଲାଗୁନି, ତଳୁ ଟିକେ ଲାଗିଗଲା
ଆରେ ତତେ ଦବାର ନଥିଲା ଏତେ, କିନ୍ତୁ ନାହିଁ ପଳେଇବୁ ତ ସେଥିପାଇଁ ଅଧିକା ଖାଇଦେ ଖାଇବୁ, ବାହାଘର ଉପାସ ଖାଇବୁ ସେ ପତ୍ର। ଆମେ ଏଇ ବିରିୟାନୀ ଭିଡ଼ିଓଟାକୁ ମୋର ମୁଁ ଏଇଠି ଏଣ୍ଡ କରୁଛି। ଆମେ ଏବେ ଆକ୍ଚୁଆଲି ବାହାରକୁ ଦତର ହେଇକି ଆଜି ଯିବାର ଥିଲା, ଆଉ ମୁଁ ଯଦି ଏଇଥିରେ ସବୁ ଭିଡ଼ିଓ ମାନେ ସବୁ ଜିନିଷ ଆପଣମାନଙ୍କୁ ଦେଖିବି ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଯଦି ହବ ତାହେଲେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ସମସ୍ତେ ବିକଳ ହେଲେଣି ଯିବେ ବୋଲି, ଆଉ ସେଦିନ ଭଳିଆ ଆମେ ଆଉ ଲେଟ୍ କରିବା ପାଇଁ ଚାହୁଁନୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଯଦି ଭଲ ହେଇଥିବ ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।